ବିଜୟ ଭାଇ ଏଇ ଦେଖି ପାରୁଛ ବିଜୟ ଆରେ ଏ ହେଉଛି ଗୋପ ଭୁବନ ହଁ ଭାଇ ଆଉ ଏ ଗୋପ ଭୁବନ ରହିଛି ଆମ ମାତାର ସମାଜ ଭାଇ ଆଜି ମଧ୍ୟରେ ବିଜୟ ଆଜି ମଧ୍ୟ ଆମ୍ଭ ମାତାର ଆଖିରୁ ବହି ପଡ଼େ ଲୁହ ଅବଶ୍ୟ ଭାଇ ଅବଶ୍ୟ ମନେ ପଡ଼ି ଯାଉଛି ଭାଇ ସେହି ପିଲା ଦିନର କଥା ବିଜୟ ଆମେ ଦୁଇ ଭାଇ ହୋଇଥିଲେ ଛୋଟ ହରେ ବିଜୟ ମାତା ଆମର କରୁଣ ଚିତ୍କାର କରି ଏ ବସୁଧା ମଧ୍ୟରେ ଟଳି ପଡ଼ିଥିଲେ ଭାଇ ବିଜୟ ଆଉ ମାତାଙ୍କର କରୁଣ ଚିତ୍କାର ଶୁଣି ଆମେ ଦୁଇ ଭାଇ ଲୁଚିଥିଲେ ସେଇ ପଞ୍ଚଗିରି ସଙ୍ଗେ ହରେ ବିଜୟ କିନ୍ତୁ ଆଜି ଆମେ ମହାଶକ୍ତିଶାଳୀ ଶିବଙ୍କ ପରରେ ବିଜୟ ऐसे भाई माता को शत्रु को करीनो विनाश अधिकार करीब राजा सिंहासन ବିଜୟ भाई ଆରେ ମଥୁରାର ରାଜ ସିଂହାସନ ଅଧିକାର କରିବା ପୂର୍ବରୁ हाँ भाई ଆରେ ମାତାଙ୍କ ସମାଧିକୁ କରିବା ଦର୍ଶନରେ ऐसे भाई ଆରେ ମାତା ଆମକୁ ଖୋଲିଦେବେ ଆଶୀର୍ବାଦ भाई ଆଉ ସେହି ଆଶୀର୍ବାଦ ମଥାରେ ଧରି ଅଧିକାର କରିବା ମଥୁରା ରାଜା ସିଂହାସନ ସେଇଥିପାଇଁ ତ କହିଛି ଭାଇ ଜନନୀ ଜନ୍ମ ଭବିଷ୍ୟ ସ୍ୱର୍ଗାଦପି କରି ଆସି ବିଜୟ ଭାଇ ଆଉ ଡେରି ନ କରି ଅତି ଚଞ୍ଚଳ ଚାଲିଯିବା ମାତାଙ୍କ ସମାଧି ନିକଟେ ତବେ ଚାଲନ୍ତୁ ଭାଇ ଚାଲ ବିଜୟ अरे गोप भुवନରେ ଅନେକ ଅଛନ୍ତି ଗୋପ ଆଉ ସେମାନେ ସଦା ସର୍ବଦା ତାଙ୍କର ମୁଖରେ ଉଚ୍ଚାରଣ କରନ୍ତି ଆମ୍ଭର ଶତ୍ରୁ ସେ ଗୌର କୃଷ୍ଣର ନାମ ତାହା ଶୁଣିଲେ କର୍ଣ୍ଣରେ ମୋହର ଚଳି ସର୍ବାଙ୍ଗ ଭାଇ ଭାଇ ନାଇଁ ମାତାଙ୍କ ସମାଧି ଛୁଇଁ ଶପଥ କରୁଛି ଭାଇ ଆଜିଠାରୁ ଯେ ତୁଣ୍ଡରେ ଉଚ୍ଚାରଣ କରିବ ସେ ଗୌର କୃଷ୍ଣର ନାମ ମୁଁ ତାକୁ ଦେବି ଉପଯୁକ୍ତ ଦଣ୍ଡ ଭାଇ ଉପଯୁକ୍ତ ଦଣ୍ଡ ତେବେ ଆଉ ଡେରି କାହିଁକି ବିଜୟ ଅତି ଚଞ୍ଚଳ ଚାଲିଯାଉ ତୁହି ଏ ଗୋପ ଭୁବନ ମଧ୍ୟ ଆଉ ଯେ ମୁଖରେ ଧରିବ ସେ ଗୌର କୃଷ୍ଣର ନାମ ସେ ମରିବ ନିଶ୍ଚୟ ମରିବ ଭାଇ ନିଶ୍ଚୟ ଦବା ଦେଶ କରିବି ପାଳନ ଆସୁଛି ଭାଇ କାର୍ଯ୍ୟ କରିଣ ପୁରାଣ ଓମ୍ ନମଃ ଶିବାୟ ଦେଖିବୁ ରେ ଗୋପ ଗିରିଧାରୀ ଆଜି ତୋର ଭକ୍ତ ମାନେ କିପରି ଚିତ୍କାର କରି ଡାକିବେ ରକ୍ଷା କର ନାରାୟଣ ଆମ୍ଭକୁ ରକ୍ଷା କର ହେଲେ ତୁ କାହାରିକୁ ରକ୍ଷା କରିପାରିବୁ ନାହିଁ ଗୋପ ଗିରିଧାରୀ କାରଣ ଏ ପୁତନାର ପୁତ୍ର ଦେବାର୍ଣ୍ଣଳ ତୋତେ କେବେ ନ କରିବ କ୍ଷମ